ଗଲା ବେଳକୁ ଆପଣ ଦେଖିଥିବେ ଶ୍ରୀରାମ ମନ୍ଦିରଠୁ ପ୍ରାୟ 18 କିଲୋମିଟର ଦୂର ଶ୍ରୀ ନୀଳମାଧବ ପାଖରେ ପହଞ୍ଚି ଯାଇଥିଲୁ ଏବଂ ଆଉ କିଛି ଗୋଟେ ବାକି ରହିଯାଇଥିଲା। ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିସାରିବା ପରେ ଶ୍ରୀ ପବନ ସୁତ ହନୁମାନଙ୍କୁ ଦର୍ଶନ କରି ମନ୍ଦିରରେ କିଛି ସମୟ ହାଲିଆ ମାରି ପୁଣି ଥରେ ବାହାରି ପଡ଼ିଥିଲୁ ଯୋଉ ବାଟେ ଯାଇଥିଲୁ ସେଇ ବାଟେ ଆସିବା ପାଇଁ। କିନ୍ତୁ ତା ଆଗରୁ ଆମର ପ୍ଲାନିଂ ହେଇଯାଇଥିଲା ଯେ କୋଟଗଡ଼ ପାର୍କ ବି ଗଲା ସବୁ ବୁଲିକି ଯିବା, କିନ୍ତୁ ଏଇ ଦ୍ୱିପହର ବେଳ ସମୟରେ ବନ୍ଦ ରହୁଛି, ସେଠି ଯାଇ କିଛି ଲାଭ ନାହିଁ। ସେଥିପାଇଁ ଅନିତା ଭାଉଜଙ୍କ ଘର ଗାଁ କାଶିନ୍ଦା ବାହାରି ପଡ଼ିଥିଲୁ ଯିବା ପାଇଁ ଓ ତାଙ୍କ ଗାଁରୁ ବହୁତ ପାଖ ରହୁଛି କୋଟଗଡ଼ ପାର୍କ। ତା ଆଗରୁ ବିସ୍କେଟ ମିକ୍ସଚର ଏବଂ କୁରୁକୁରୁ ଆମ ଝିଆରୀ ପାଇଁ କିଛି କିଣି ଏଇ ପହଞ୍ଚି ଯାଇଥିଲୁ ଶିବ ଭାଇର ଗାଁରେ। ଏବାଟେ ଆମର ଝିଆରୀ ଶୋଇଥିଲା ବହୁତ ବଡ଼ ନିଦ୍ରାରେ, କିନ୍ତୁ ଆମେ ଯାଇ ଖିଆପିଆ କରିକି କିଛି ସମୟ ବୁଲାବୁଲି ପରେ ଆମ ଝିଆରୀ ଉଠିକି ଯାଇଥିଲା। ଉଠିକି ଆସିଲା ପରେ ଅନିତା ଭାଉଜ ବି ଧରିକି ଆସିଥିଲେ, ତା ସହିତ କିଛି ସମୟ ତାଙ୍କ ଗାଁରେ ରହିଲା ପରେ ପୁଣି ଥରେ ବାହାରି ପଡ଼ିଥିଲୁ ଆମେ କୋଟଗଡ଼ ପାର୍କ ଆଡ଼େ ଓ ତାଙ୍କ ଗାଁରୁ ସର୍ଟକଟ ରାସ୍ତା ନେଇକି ଫାଇନାଲି ପହଞ୍ଚି ଯାଇଥିଲୁ କୋଟଗଡ଼ ପାର୍କରେ। ପହଞ୍ଚିଲା ପରେ ବାଇକକୁ ପାର୍କିଂ କରିକି ଭିତରକୁ ଯିବା ଆଗରୁ ପ୍ରଥମେ ଟିକେଟ୍ କାଟିବାକୁ ଯାଇଥିଲୁ। 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ 30 ଟଙ୍କା, 12 ବର୍ଷରୁ ଉର୍ଦ୍ଧ୍ୱ 40 ଟଙ୍କା ଜଣଙ୍କୁ। ହେଲେ ଗୋଟେ ଥର ଭିତରକୁ ଯାଇକି ପୁଣି ଥରେ ବାହାରକୁ ଆସିଲେ ହରି ଯଦି ଆଉ ଭିତରକୁ ଯାଇପାରିବନି ସେ ଗୋଟେ ଟିକେଟରେ। ତ ଆମେ ମାତ୍ର 4ଟା ଟିକେଟ କାଟିକି ଭିତରକୁ ଗଲା ପରେ ଦେଖିବାକୁ ଲାଗି ଯେ ଏଇଭଳିଆ ନଜାରା। ହେଲେ ମୁଁ ସେଇ ଭୁଲଟା କରିବାକୁ ଏବେ ଯାଉଥିଲି, ଯୋଉ ବାଟେ ବାହାରକୁ ଯିବା ପାଇଁ ରାସ୍ତା ସେଇ ବାଟକୁ ଯାଉଥିଲି। ପୁଣି ଥରେ ଦ୍ୱିତୀୟ ଟିକେଟ କାଟିଥାନ୍ତି, ହେଲେ ଏବାଟେ ଆମର ଖସଡ଼ା ପଡ଼ିଥିବାରୁ ସମ୍ବି ଧରିକି ଆସିକି ଚଢ଼ି ଯାଇଥିଲେ ଖସଡ଼ାରେ। ଆଉ ପିଲାବେଳର ସ୍ମୃତିକୁ ମନେ ପକେଇକି ଏବାଟେ ଖସଡ଼ା ତା ସହିତ ଝୁଲାରେ ଝୁଲୁଥିଲେ। ସେଠୁ ଉପରକୁ ଗଲା ପରେ କିଛି ଏଇଭଳିଆ ନଜାରା ଦେଖିବାକୁ ମିଳିଲା। ତା ସହିତ ଆମର ସିମେଣ୍ଟରେ ବନା ଯାଇଥିଲା ଗଛର ଡାଳ ଡିଜାଇନ ଏବଂ ଗୋଟେ ମୁଣ୍ଡିଆ ଅଛି ତାକୁ ଝରଣା ସିଷ୍ଟମ କରାଯାଇଥିଲା। ତା ସହିତ ଲାଇଟର ଡେକୋରେସନ ବହୁତ ଭଲ ଲାଗୁଥିଲା ଓ ଲାଇଟକୁ ବନ୍ଦ କରି କିଛି ପାଣିର ଏଇଭଳିଆ ଶୋ କରାଗଲା। ଆକୁ କଣ କୁହାଯାଏ ମୁଁ ଜାଣିନାହିଁ, ଆପଣ ଜାଣିଛନ୍ତି ଯଦି କମେଣ୍ଟରେ କହିଦେବେ। ତା ସହିତ ସିମେଣ୍ଟର ଗୋଟେ ଗଛ ଟାୱାର ବନା ଯାଇଥିଲା। ତା ଉପରକୁ ଗଲା ପରେ ଦେଖିବାକୁ ମିଳିଲା ଯେ ପୁରା ପାୱାର ନାହିଁ, ପାର୍କର ଭିଉ ପୁରା ବହୁତ ବଢିଆ ଲାଗୁଥିଲା। ହେଲେ ଆମେ ମାନେ ଯେତେବେଳେ ଛୋଟ ପିଲାମାନଙ୍କୁ ଦେଖିଲୁ ତଳକୁ, ଛୋଟ ପିଲାମାନେ କିଛି ଏଇଭଳିଆ ଖେଳନାରେ ଖେଳୁଛନ୍ତି, ଆମକୁ ବହୁତ ଦୁଃଖ ଲାଗିଲା। କିନ୍ତୁ ଆମେ ଆଉ ବେଶୀ ସମୟ ବିଳମ୍ବ ନ କରି ତଳକୁ ଯେତେବେଳେ ଆସିଲୁ ଆମ ମୁଣ୍ଡ ବୁଲେଇ ଯାଉଥିଲା। କିଛି ଏଇଭଳିଆ ସିଢି ହେଇଥିଲା ଯେ, ହେଲେ ବହୁତ କଷ୍ଟରେ ଆସିକି ତଳକୁ ପହଞ୍ଚିଲା ପରେ ଯାଇ ପହଞ୍ଚି ଯାଇଥିଲୁ ଝରଣା ପାଖରେ। ଝରଣା ପାଖରେ କିଛି ଫଟୋ ଉଠା ଉଠି ଗଲା ପରେ ସମ୍ବିତ ଓ ପବିଙ୍କର ଆହୁରି ମନ ଭରି ନଥିଲା ଯେ, ସେଥିପାଇଁ ଲାଷ୍ଟ ଥର ପାଇଁ ଆଉ କିଛି ସମୟ ବସ୍ ସେଠୁ ହେଇସାରିବା ପରେ ସେଠୁ ବାହାରି ପଡ଼ିଥିଲୁ। ରାତି ତ ବହୁତ ହେଲାଣି, କିନ୍ତୁ କେତେବେଳେ ଘରେ ପହଞ୍ଚିବୁ ସେଇଟା ଜାଣିନଥିଲୁ।